লাগাতে বুদ্ধি মাত্র তোমার খারাপ অভ্যাস আমার জানিস না ভূমিকম্প জানিস ঠিক আছে সেই ভূমিকম্প জানো পিতাশ্রীଙ୍କ ସମୁଦ୍ରକୁ ବିଦା করে ପ୍ଲେନ ପିତାଶ୍ରୀଙ୍କ ସମୁଦ୍ରରେ ଚାହା ପିଇବ ହଁ ତମର ତ ଦେହ ଖରାପ ଏଇ ଗରମ ଗରମ ଚାହା ପିଇଦେଲେ ତମକୁ ଭଲ ଲାଗିବ ଏଇ ନିଅ কৃষ্ণা কৃষ্ণা এই গোটিଏ ମାତ୍ର ମୋର ଖରାପ ଅଭ୍ୟାସ ଅନ୍ୟାୟ ଦେଖିଲେ ମୁଁ ସହିପାରିନି କହିଦେବି ସବୁ ସତ କଥା କହିଦେବି କୃଷ୍ଣା କୃଷ୍ଣ ତୋ ମାକୁ 4 ଦିନ ହେଲା ଜର ମେଡିସିନ ଟିକେ ଦବା ଦୂରରେ କଥା 4 ଦିନ ହେଲା ସେ ଅପାସ ଅଛନ୍ତି ମୋ ମାକୁ 4 ଦିନ ହେଲା ଜର ମୋ ମା ମେଡିସିନ ନେଇ ଖାଲି ସେତିକି ନୁହଁ ତମ ସ୍ତ୍ରୀ ତୋ ମାକୁ ଯାହା ଖାଇବାକୁ ଦଉଛି ମୋ ସ୍ତ୍ରୀ କାମକୁ ଛାଡ଼ିଲେ ବାହାରେ ଫିକି ଦଉଛି ଭଗବାନ ଆଉ ତମେ ଅସୁର ଶ୍ୱଶୁର ଲାଠିରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି ତମ ମାଙ୍କ ଏଇ ଅବସ୍ଥାରେ ତମ ପାଣି ଢାଳିବାକୁ ବାଧ୍ୟ କରିଛନ୍ତି ସତ କଥା କହିଛନ୍ତି ଆଉ ତମେ କଣ ଚାହୁଁଛ ତମେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା ଗୋଟେ ପୁଅ ହିସାବରେ ମୋ ମା କ୍ଷୀର ଲୁହ ମୁଁ ଦେଖିପାରିବି ଆଜି ଆଜି ନୁହଁ ଏବେ ମୋ ମାକୁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଛି ଯୋଉଠି ମୋ ମା ସୁଖରେ ରହିବ ଶାନ୍ତିରେ ରହିବ ନା କୋଉଠିକି ନବ ମୋ କହିବି ବାପାରେ ଛାଡ଼ିଦେବି ହେଲା ମତେ ଜ୍ୱର ହେଇଛି ଛାଡ଼ିଦେବି ହେଲା ମୁଁ କିଛି ଖାଇବି ଛାଡ଼ିବାକୁ ମୋ ଗୋଡ଼ରେ ବଳ ନାହିଁ ବାପା What? What happened to Suzuki? My. What? What?
ନାଇଁ ଦେଖିଲ আর পিছনে বসলে কবে হোক ଆଉ କ'ଣ ଅଳ୍ପ ବାଟ ରହିଲା ଦେଖ ସେଇଠି ଦେଖ ସେଇ ହେଉଛି ଘରିକ ପ୍ରସାଦ ବୃଦ୍ଧା ଅଛନ୍ତି ସେଠି ତୋ ଭଳିଆ ଜଣେ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ବହୁତ ଶାନ୍ତିରେ ଅଛନ୍ତି ମୋ ଆଶାରେ ତୋ ତୋର ବାକିତକ ଜୀବନ ସେଇଠି ଶାନ୍ତିରେ ରହିବ ହଁ ମନେ ରଖ ଆଜି ପରଠୁ ମୋ କଥା ତୁମେ ଚିନ୍ତା ବି କରିବୁ ବାସ୍ ଭାବି ନେବୁ ଏ କୃଷ୍ଣ ତୋ ପାଇଁ ମରିଗଲା କିଛି କରିବା ଦରକାର ନାହିଁ अरे असुविधाରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି ହଁ ହଁ ସେମାନଙ୍କୁ କିଛି ଅସୁବିଧା ନ ହୁଏ अरे ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କର ଟ୍ରିଟମେଣ୍ଟ ହେବେ ହଁ ମୁଁ ଯାହା କହୁଛି ସେଇଆ କରେ କିଛି କରିବା ଦରକାର ନାହିଁ ରଖ ନନ୍ସେନ୍ସ सर डॉक्टर आपण आसी गुड न्यूज डॉक्टर गुड न्यूज आपण ऑपरेशन सक्सेस मैं संपूर्ण सुस्थ डॉक्टर मोर कौन से प्रॉब्लम नहीं मैं संपूर्ण सुस्थ अच्छी डॉक्टर मुझे घर को फेरी था आप मो घर को न अच्छी वृद्धाश्रम आसते कौन पाई ମୋ ମା यही माँ को कथा आप कहते ना जो माँ केड़े पिठी आपको डॉक्टर कर वृद्धाश्रम आनी कौन पाई परिस्थिति मत बाध्य कर अनेक चिंता कलापर निष्पत्ति मो माँ तार बाकी तो जीवन रही मो माँ शांति मना कर तले बस नहीं तले बस ठीक होनी उठन बड़ा तले कहीं बस उठन बड़ा उठन बड़ा ସେଦିନ ପୁରୁଷ ମାଛି ଆଖି ଆଗ ଜଳ ଜଳ ହେଇ ନାଚି ଉଠୁଛି ତମର ଦିଟା ଝିଅ ପୂଜା ଆଉ ବର୍ଷଣା ସେମାନଙ୍କ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି ଯାହାର ପଛରେ କିଛି ମନେ ନଥାଏ ତା ମୁଣ୍ଡରେ ଶକ୍ତ ଆଘାତ ଲାଗିପାରୁ ସେଟା ଅତୀତକୁ ହରେଇ ବସିଥାଏ ଆଉ ତମେ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଇକି ପଡ଼ିଥିଲ ସେ ଅଜଣା ଅଚିହ୍ନା ପୁଅଟି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ ସେ ପୁଅ ବହୁତ ବଡ଼ ହେଇଛି ବୋଧେ ନା ସେ ପୁଅର ଅତୀତକୁ ମନେ କରିପାରିବ ସେ କଣ କହିପାରିଲା ସେ କିଏ ତା ଘର କୋଉଠି ତା ମା କଣ କିଏ ତା ବାପା କିଏ ତା ମା କହିପାରିଲା ସେ କହିପାରିଲାନି ସେ ଅଜଣା ଅଚିହ୍ନା ପୁଅରେ କୋଉଠି ଅଛି ଯାହାର ସେନ୍ସ ଫେରିଗଲି ମୁଁ ତ ନୂଆ ଜନ୍ମ ଦେଇଥିଲି ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ସଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାନ୍ତର ଠିଆ କରିଥିବ ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତ ବାଟ ଦେଖେଇଥିଲ ସେ ପୁଅ ବି କୋଉଠି ଅଛି କେମିତି ଅଛି ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି କୁହ ନିରବ ରହୁନି କହୁଛ ପୁଅ କୋଉଠି ଅଛି କୁହ ସେଇ ପୁଅ ସେଇ ପୁଅ କୋଉଠି ଅଛି କୁହ କୁହ
도저히 어서 억지만 빌라나 자라 맞고 맞고 거다니 좋은 마음 방어도 되니까 오빠 세공도 내가 말하는 거 있다 저 부어마이 버치에가 지혜만 못하고 불리지 않마이 그래서 딱 끊어들어 너보다 마음도 힘들어 모두 오타 나띠가 사띠 세이보다 마음도 힘이 오타 나띠 에 보타 쓰므로 걸어마이 Bukan gimana kata orang mulut tadi sih. Mesti cari siapa orang. Mah. Mah. Kalau bukan mesti buat mana bukan tadi sih. Bukan bosan nih sih. Tadi sih. Tuh kan tidak ada orang di sini mana bahaya deh. 내가 어비사한테 너 아케이드 너의 그리스도한다 머리가 야 서달건 버리는데 기막거리고 아래부터 마음이지 뭐 마음 좀 무엇도 이상이지 보통 뭐 이때 거쳐도 있지 원래 적그릇이 때 거쳐도 나거든 그럼 그게 섰어 তাহলে বিরামত আমরা আধুনিক কষ্ট করতে পারবো দেখো কৃষ্ণাবলী দেখো তারপরে কৃষ্ণাবলী দেখো এই আমি কিছু তো হবে ଜାଣିଛୁ ବିଷାକ୍ତ ଇଞ୍ଜେକ୍ସନ ମୁଖ କରିଦେଇଥିଲେ ସେ ତାକୁ ବୁଝିପାରୁଛନ୍ତି ଟ୍ରିଟମେଣ୍ଟ କରି ତୋ କହିବା ଶକ୍ତି ସେ ଫେରେଇ ଦେଇଛନ୍ତି ଏମିତି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲିବ ଆରେ କେମିତି ଭଲରେ ଚାଲିବ ତମ ଭଉଣୀ ତମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି কথা হওয়া তো দূরের কথা মানে অভিশাপ দিল না তুই অপা পছপথে তো ভুলি যা ভাই পুরা তো ଭଲ ପାଇକି ବାହା ହେଇଛୁ କେମିତି ତୁ ଭୁଲି ଯାଉଛୁ ତାହା ଥିଲା ଅପା ତା দেখো ঘরে যদি কৃষ্ণ বলি তখন কৃষ্ণ বলছিল କାହା ବାପା মনে হাত ধরছি দেখো এই তখন তোমাদের কৃষ্ণ বলি ডাকি তবে আমার কথা শুনি বলি না দেখো প্রথম বড় তলে শুনছি দেখো পাঁচ ঠাকুরকে কৃষ্ণ বলি কৃষ্ণ ମାର ଶପଥ ଅଛି ମାର କିଛି ଅଛି ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ ସେ ଦାୟିତ୍ୱ ହଉଛି ତୋର ପିତାଶ୍ରୀ ପ୍ରବଳ ଗଲୁ ହଉଛି ତମେ ଗୋଟେ କାମ କର ପିତାଶ୍ରୀ କଫି ଦେଇକି ପିତାଶ୍ରୀ ଗଲୁ ତାକୁ ମାରିଦିଅ ଏଇଆ ବହୁତ ହମଲା କର ଗଲୁ ହଉଛି ତାହେଲେ ଗର୍ଭ କଫିଟା ପିଇ ଦିଅ
କିଏ ପିଲି ବେଶ ବନ୍ଧୁ ଆଜି ତ ଘରୁ ବାହାର କରିଦେଲି ଜୀବନ ନେଇ ପଳା ଏଇ ବାବା ଆଜ୍ଞା ଗୋଟେ ଗଲା ହଁ ଆଉ ରହିଲେ ଦି ଠିକ ରା ସେମାନଙ୍କୁ ବିଲ କରିବା ଦାୟିତ୍ୱ ତମର କେହି କିଛି ଟେନସନ କରିପାରିବେ କାଇଁ ନଉଛ ଆମେ ଅଛୁ ଆମେ ତମେ ଦବା ବେଶୀ ହୁଏନି ମୋ ଯା ମୋ ଦେଢ଼ଶହ ଶ୍ୱଶୁରଙ୍କୁ ଦବା ବି ଛାଡ଼ିବିନି ଏମାନେ ତ ଏମିତି କଥା ବୋଲି ଏମାନେ ଆତ୍ମା ଘର ଛାଡ଼ିଦେଲେ ହେଇ ଟେଙ୍ଗା ଆଇଲା ଟେଙ୍ଗା ଟେଙ୍ଗା কৃষ্ণ কৃষ্ণ আমার লাগানো বন্ধ দিও কৃষ্ণ বন্ধ দিও কৃষ্ণ আসছি পরে তো মু হবি ହେଲେ କଣ ହେଇଛି ଭାଉଜ ମୁଁ କହିବି ଯେ ମୁଁ କହୁଛି ଶୁଣ ସେଦିନ ସୂର୍ଯ୍ୟ ପରାରେ ଏମାନେ ମଟନ ବିରିୟାନୀ ଖାଇଥିଲେ କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ ଖାଇ ସାଇଲା ପରେ ବାପାଙ୍କର 7ଟା ବାଟି 7ଟା ପତଳା ପତଳା ପାଣିଆ ଧାରା ସେ ବାପା ମରୁ ତା କଥା ହେଇ ଓ ତା କଣ ହେଲାନି ପକେଇକି ମୋ ଜଣାଙ୍କୁ କଣ ହେଲାନି ଆମର ତ 22ଟା ଝାଡା 34ଟା ବାନ୍ତି ଆମର ସେଠି ଲାଗୁଛି ସକାଳ ପର୍ଯ୍ୟନ୍ତ ରାତିରେ ବସୁଛି ପାଣି ହାତ ହେଇ ତା ହାତ ଏକା ହେଲାନି କୃଷ୍ଣ ଆସୁଛି ଓ ହବି ଏଟା ବୁଝିପାରିଲ ନା ସୂର୍ଯ୍ୟ ପରାରେ ଚନ୍ଦ୍ରଗ୍ରହଣ ଆଇଁଷ ଖାଇଲେ କଣ ହୁଏ ପରମ୍ପରାକୁ ନମାନେ ଆଇଁଷ ଖାଇବ ଏମିତି ଅବସ୍ଥା ତ ହବ ନା ହଁ ଆମେ ଭୁଲ କରିଛୁ ମହାପାପ କରିଛୁ ହେତୁ ମଧ୍ୟ ମନରେ ଓଡ଼ିଆ ସଂସ୍କୃତି ପରମ୍ପରା ନଷ୍ଟ କରିଛୁ ତା କର୍ମଫଳ ଭୋଗୁଛୁ ଆପଣମାନଙ୍କୁ ଅନୁରୋଧ ଏମିତି ଭୁଲ କେହି କରନ୍ତୁନି କୃଷ୍ଣ କୃଷ୍ଣ ମୁଁ ଆସୁଛି କଣ ଭାଇ ଟିକେ ହକି ହଁ ଭାଇ ଆଜି ଏତେ ଖୁସି ଆମର ବଦଳି ଯାଇଛନ୍ତି କହିଲେ ବିଶ୍ୱାସ କର ସେଇ ଖୁସି ଗୋଟେ ବଢିଆ କଥା କହିଲେ କୃଷ୍ଣ ମା କିଛି ନାହିଁ ଏଇ କଥାଟା ଶୁଣିବାକୁ ସବୁ ବନ୍ଦ ହେଇଯିବ ଶୁଣ କାଲି କଣ ଚନ୍ଦ୍ରଗ୍ରହଣ ଥିଲା ନା କାଲି ମେଡିକାଲ ଗଲା ବେଳେ ବାଟରେ ତମରି ଭଳି ଗୋଟେ ହେତୁବାଦୀ ଧ୍ୟାନ ଦେଖାଗଲା ମୋ ମାନେ ଦେହ ଅନେକ ଅଛି ବାଟରେ ଠିକ ଚିକେନ ବିରିୟାନୀ ଖାଉଛେ ଗାଡ଼ିକୁ ନେଇକି ମନା କରି ଭାଇ ଆମ ପରମ୍ପରା ନାହିଁ ତମେ ଭୁଲ କରୁଛ ମୋ ସାଙ୍ଗରେ ଯୁକ୍ତି କର ଯୁକ୍ତି କର ମୋ ସାଙ୍ଗରେ ଆଉ ଯେମିତି ଯୁକ୍ତି କର ତମେ ଜାଣିଛ ମୁଁ ରାଗି ନା ଯେମିତି ଯୁକ୍ତି କର ଭାଇ ତାଙ୍କର ଭାବି ଆପଣଙ୍କୁ ମାନି ଯାଇଛି ଭାଇ ତା ପର କଥା ଶୁଣିବ